ଦେଖନ୍ତୁ ସାଙ୍ଗମାନେ ମାନେ କ'ଣ କରୁଛନ୍ତି କ'ଣ ଏତେ ରେଡ଼ି ହେଇଗଲ ଏତେ ରାତିଟାରେ ଦେଖୁଛନ୍ତି ରାତି ହେଇଯାଇଛି ଆଉ ତୁମେ କୁଆଡ଼େ କୁଆଡ଼େ ବାହାରିଲ ସିକ୍ରେଟ କ'ଣ ଏତେ ସଜବାଜ ଚାଲିଛି କୁଆଡ଼େ ସିକ୍ରେଟ ପରେ କହିବି ସେଟା କହିବୁ ନା ଭିଡ଼ିଓରେ ଦେଖିବେ ମୁଁ ସେଟା ପରେ କହିବି ଭିଡ଼ିଓରେ ଏମିତି କ'ଣ ଦେଖୁଛ କି କାନ୍ଦିଲ କି କେହି ନାଉ ମୁଭି ଟାଇମ୍ ବାର୍ଥଡେ ବୟ हैप्पी बर्थडे टू यू थैंक यू फॉर वेलकम रखो अछि एटा धर थैंक यू हैप्पी बर्थडे को हातरे धरछ एई हातरे धरंती एई हातरे धर की बोलती थैंक यू केते चॉकलेट पाइलो ए भगवान रे कर कांदो ପଛମୁଡ଼ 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 ପଛ ତୁମର ବାର୍ଥଡେ ନା ଛୁଆର ବାର୍ଥଡେ ଜଣେ ବାର୍ଥଡେ କାଲି କେକ୍ କାଟୁଛନ୍ତି ପୁଣି ସେପଟେ ଗୋଟେ ବାର୍ଥଡେ କାଲି ଯିଏ ରିଅଲରେ ବାର୍ଥଡେ ବୟ ସିଏ କାନ୍ଦୁଛି ସିଆଡ଼େ କେକ୍ ନ କାଟିବା ପାଇଁ କି ଗିଫ୍ଟ ପାଇଛ ଦେଖ ଏଇଟା କି ବଲଟା एटी की अछि खुलवा है ଏଠି କି ଅଛି ଖୁଲବା भल से खुलवा ଗାଡ଼ି ଆଉ କି ଗିଫ୍ଟ ପାଇଛ ଦେଖାଅ ଏଇ ପାଖେ ଦେଖାଅ मते एटा गाड़ी देखाओ गाड़ी गाड़ी देखाओ एठी देखा मते मते देखाओ एठी देखाओ एटा गाड़ी रा बोली को सेटा के किसी की एटा कीडा गाड़ी रा की गाड़ी रा बाबू तुम चले जानो चले परबो आ सेटा के सब देखेलो सेटा चक्कटा आ एटा एटा कीडा बाबू को बॉलटा आ भितरे की अछि बैट अछि आ एटा भी बैट अछि आ एटी बॉल अछि आ एटा की आछि तो सब तो को अछि रे वाह लगा अछि ए भांगी दिबो देखी की गाड़ीटा की डाला गाड़ी जेसीबी डाला गाड़ी जेसीबी को जेसीबी ना
ଏଇଟା କୁହାଯାଏ ଭାଲୁ ଗାଡି। ଏଇଠି ଥିଲା ତ ଦିଅ ରଖିଦବା ଏଠି ରଖିଦବା ଭାଙ୍ଗିଯିବ। କାଲି ଖେଳିବ ସକାଳୁ ରଖିଦେଇଥାଉ ଆଜି ଛୁଆ ଗୁଡ଼ା ଏଠି ଆସୁଛନ୍ତି ନେଇକି ଯିବେ ତୁମର ଗାଡ଼ି ଆଜି ରଖିଦେଇଥା କାଲି କାଲି ଖେଳିଲା ବେଳେ ବାହାର କରିବ। ଏଇଟା ନେଇଯିବୁ ଆମେ ଏଠି ପୁରେଇକି ନେଇଯିବୁ ହଁ ନେଇଯିବୁ ହଁ ଆମେ ନେଇଯିବୁ ଆମର ବ୍ୟାଗରେ ପୁରେଇ ଦେଉଛୁ ଆମେ ନେଇଯିବୁ ନେଇଯିବୁ ତାହେଲେ ଏଇଟା ଦିଅ ଏଇଟା ଆମେ ନେଇଯିବୁ ତୁମର ଗୋଟେ ଆମର ଗୋଟେ ଦେଖ ଏଇଠି ଗୋଟେ ବଲ୍ ଅଛି ନା ଦେଖ ଧରିକି ଦେଖ ଅଛି ବଲ୍ है ना ଆଉ ଏଠି ଗୋଟେ ଅଛି ଦିଟା ହେଇଗଲା ଆମେ ଗୋଟେ ନେଇଯିବୁ ତୁମେ ଗୋଟେ ନେବ ଏଠି ଅଛି ଦେଖ ଏଇଠି ଭଲ ଭଲ ଥିବ ଆମେ ଗୋଟେ ନେବୁ ଦିଅ ଆମକୁ ଗୋଟେ ଏଇଟା ନେଇଯାଉ ତୁମେ ଆମେ ଏଇଟା ନେଇଯିବୁ ହଁ ହଉ ତାହେଲେ ଏଇଟା ଆମେ ନେଇଯିବୁ ହଁ ଥ୍ୟାଙ୍କ ୟୁ ଏଇଟା ନେଇଯିବୁ ତ ଆମେ ହଉ ତାହେଲେ ସେଇଟା ତୁମର ଏଇଟା ଆମର ହେଲା ହଉ ତାହେଲେ ବାହାରି ଯିବ